ଆରେ ଆମର ବରଗଡ଼ରେ ଏତେ ଥର କ୍ୟାନ୍ସର ହେଇଗଲାନ, ଯାହାଦ୍ୱାରା ବହୁତ ଦୁଃଖର ବିଷୟ। ସେ କ୍ୟାନ୍ସରକେ ନିବାରଣ କରବାର୍ ଲାଗି ଜନସଚେତନତା ବି ଦରକାର। ଦେଖାଗଲା ଆମର ଭାରତରେ ପଞ୍ଜାବ ପ୍ରଦେଶ ପହଲା କ୍ୟାନ୍ସରର ବେଶୀ ଆକ୍ରାନ୍ତ ହୁଏ, ତାପରେ ସେକେଣ୍ଡରେ ଓଡ଼ିଶାର ଏଇ ବରଗଡ଼ଟା କ୍ୟାନ୍ସର ଆକ୍ରାନ୍ତରେ ସର୍ଭେ ରିପୋର୍ଟରୁ କୁହାଯାଉଛି। ମୁଇଁ ଦେଖିଛେ ଆମର ସ୍କୁଲରେ ଗୋଟେ ପିଲାଟେ ଛଅ ଶ୍ରେଣୀରୁ ଭଲ ପଢ଼ତେ ଯାଉଥାଏ, ଏତେ ବଢ଼ିଆ ପଢ଼େ ଯେ ଏକ ନମ୍ବର ଦୁଇ ନମ୍ବର ତିନି ନମ୍ବର ଭିତରେ ସେ ରହେ। ପଢ଼ି ପଢ଼ି ଯେତେବେଳେ ଗଲା, ସେ ଗୁଟକା ବ୍ୟବହାର କଲା କି କାଣ କଲା ତ ମୁଁ କହି ନା ପାରେ, କିନ୍ତୁ ପରବର୍ତ୍ତୀ ଯେତେବେଳେ ସେ ଦଶ ଶ୍ରେଣୀକେ ପହଞ୍ଚିଲା ସେତେ ତାର କ୍ୟାନ୍ସର ହେଇଛି। ତାର ସେ ଆସିକିରି ମୋତେ ଜଣାଲା, ଆମେ ଜିଲ୍ଲାପାଳ ସେତେବେଳେ ଥିଲେ ଆମର ଇନ୍ଦ୍ରମଣି ଆଜ୍ଞା ଥିଲେ, ଯାଇକିରି ତାକୁ କହିଲୁ ସେନୁ, ଯାହାଦ୍ୱାରା କି ସେ ଟାଟା ମେମୋରିଆଲରେ ସେ ଚିକିତ୍ସିତ ବି ହେଲା। ତାର ବାପା ବହୁତ ସେବା ଶୁଶ୍ରୂଷା କଲା ତାହାକେ, ଆଉ ସେ ଆରୋଗ୍ୟ ଲଭିଗଲା, ଭଲ ହେଇଗଲା, ଟାଟା ମେମୋରିଆଲକେ ଯାଇକିରି ଭଲ ହେଲା। କିନ୍ତୁ ପରୀକ୍ଷାରୁ ସେ ବଞ୍ଚିତ ହେଇଗଲା, ଯେହେତୁ ମୁଇଁ କ୍ଲାସ ଟିଚର ଥିଲି ଦଶ କ୍ଲାସର, ଆଉ ସେ ପିଲା ପରୀକ୍ଷାରୁ ବଞ୍ଚିତ ହେଇଗଲା। ଯେତେବେଳେ ଭଲ ହେଇକିରି ଆସିଲା, ତାର ବାପା ଏତେ ସେବା ଶୁଶ୍ରୂଷା କଲେ ଯାହାଦ୍ୱାରା କି ତାର ବାପା ବି ଦେହାନ୍ତ ହେଇଗଲେ। ତ ସେ ମୋତେ ଆସି ଯେତେବେଳେ କହିଲା, ଆଜ୍ଞା ମୋର ପଢ଼ାର ବହୁତ ଇଚ୍ଛା ଥିଲା ଆଉ ମୁଁ ଭଲ ପଢ଼ୁଥିଲି, ଆଉ ମୋତେ କେମିତି କରି ଫେର ପଢ଼ିପାରିବି ଆଉ ମେଟ୍ରିକ ପାସ୍ କରିମି, ସେଇଟା ମୋତେ ଉପାୟଟେ ବତନ। ମୁଁ ଦେଖିଲି ଆମର ମୁକ୍ତ ବିଦ୍ୟାଳୟ ଅଛି ଜୟା ସ୍କୁଲରେ, ମୁକ୍ତ ବିଦ୍ୟାଳୟ ସେ ଅଧ୍ୟୟନ କଲା, ବହିପତ୍ର ନେଲା, ପଢି ଆସିଲା, ଆମର ରବିବାର ରବିବାର କ୍ଲାସ ହଉଥିଲା, ଯାହା ବି ହଉ ସେ ଭଲ ରିଲିଜର କରି ମେଟ୍ରିକ ପାସ୍ କରିକି ଆଜି ପ୍ଲସ ଟୁରେ ପଢୁଛି। ମୋର କହିବାର ମାନେ ହେଲା ଜନସାଧାରଣକୁ, ଛୋଟ ସମୟରୁ ପିଲାମାନଙ୍କୁ ଦେଖୁଥିବେ, ଚେକ୍ କରିବେ, ଯାହାଦ୍ୱାରା କି ଗୁଟକା ସେ ଖାଉଛେ କେଁ, ପାନ ପୁଡ଼ିଆ ଖାଉଛେ କେଁ, ବିଭିନ୍ନ ପ୍ରକାର ଚକୋଲେଟ୍ ଖାଉଛେ କେଁ, ଇଟା ହଉଛି କ୍ୟାନ୍ସରର ତାମାନେ ବହୁତ ତାମାନେ କ୍ଷତିକାରକ। ଏକ ଆଉ ଦୁଇ ନମ୍ବର ହେଲା ଆମର ଯେନ୍ ବରଗଡ଼ ଅଞ୍ଚଳଟା ଅଛି, ଏଇଟା ହଉଛି ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଉଛି। ଏ ବରଗଡ଼ ଅଞ୍ଚଳରେ ଯେଉଁ ପେପ୍ସିସାଇଡ୍ ବ୍ୟବହାର କରାଯାଉଛି ଆମର ଚାଷ କାର୍ଯ୍ୟରେ, ଏବେ ଧାନ ଚାଷରେ ବା ଗହମ ଚାଷରେ ବା ବିଭିନ୍ନ ଫସଲରେ ବା ପନିପରିବାରେ, ଏହାକୁ ଯଦି ଲୋକମାନେ ସଚେତନତା ହେବେ, ଟିକେ ପେପ୍ସିସାଇଡ୍ କମ୍ ବ୍ୟବହାର କରିକି ଜୈବ ସାର ଯଦି ଖତ ବ୍ୟବହାର କରନ୍ତି ତାହେଲେ ଭଲ ହେତା। ମୋର ଏଇଟା ଅନୁରୋଧ ହେ ସବୁ ଚାଷୀମାନଙ୍କୁ ଯେ ସେମାନେ ପେପ୍ସିସାଇଡ୍ ବେଶୀ ବ୍ୟବହାର ନାଇଁ କରିକି ବେଶୀ ଜୈବ ଖତ ସାର ବେଶୀ ସାର ବ୍ୟବହାର ନାଇଁ କରିକି ଖତ ବେଶୀ ଦଉନ୍। ଆଉ ଆଗକାଳରେ ତ ସବୁ ହଉଥିଲା, ଆଉ ଜୈବ ସାର ବ୍ୟବହାର କରି ଯଦି ଫସଲ ଉତ୍ପାଦନ କରିବେ ତାହେଲେ ନିଶ୍ଚିତ ଭାବରେ ଆମର କ୍ୟାନ୍ସର କିଛି ମାତ୍ରାରେ ତାମାନେ କମିଯିବା, ଏବଂ ତା ସହିତ ସହିତ ଆମର ଗୋଟେ ହସ୍ପିଟାଲରେ ବି ଯଦି ହେଲା ବରଗଡ଼ ଆଉ ବଢିଆ ହେଇପାରନ୍ତା, କ୍ୟାନ୍ସର ହସ୍ପିଟାଲ। ଏଇଟା ମୋର ଅନୁରୋଧ ଥାଏ। ଧନ୍ୟବାଦ।